ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଦର୍ଶକ, ମୋର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ଏ ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରନ୍ତୁ। ଯଦି ଏ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି ତାହେଲେ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପବିତ୍ର ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥ। ପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କୁ ଧରି କର୍ମବେଦୀ ଛାଡ଼ି 9 ଦିନ ପାଇଁ ଜନ୍ମବେଦୀକୁ ଯିବେ। ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ, 3 ରଥ ସିଂହଦ୍ୱାରେ ଦଣ୍ଡାୟମାନ। ବଡ଼ଦାଣ୍ଡରେ ଭକ୍ତ ବହୁତ ବ୍ୟଗ୍ର, ସେ ତା ପ୍ରଭୁଙ୍କର ନନ୍ଦିଘୋଷକୁ ଟିକେ ଟାଣିବା ପାଇଁ। ସେ ଆଜି ଭାବବିହ୍ୱଳ ପ୍ରଭୁଙ୍କୁ ଚାହିଁଛି, ହେ ପ୍ରଭୁ ଶୀଘ୍ର ଟିକେ ବଡ଼ଦାଣ୍ଡକୁ ବାହାର, ମୁଁ ତୁମ ରଥରେ ଟିକେ ହାତ ପକାଏ। ସେଇ ଜଗତର ନାଥ ଜଗନ୍ନାଥଙ୍କର ଆଜି ପବିତ୍ର ଘୋଷଯାତ୍ରାରେ ସେ ଜଗତ ପ୍ରତି ଟିକେ କୃପା ରଖନ୍ତୁ। ଏତିକି ଏ ପୁର କାମନା, ଏ ପୁର ଏତିକି କାମନା। ତୋର ଆଜି ଘୋଷଯାତ ହେବ କାଳିଆ, ଶୁକ୍ଳ ଆଷାଢ଼ର ଆଜି ତିଥ ଦ୍ୱିତୀୟା। ତୋର ଆଜି ଘୋଷଯାତ ହେବ କାଳିଆ, ଶୁକ୍ଳ ଆଷାଢ଼ର ଆଜି ତିଥ ଦ୍ୱିତୀୟା। ତୁ ରତ୍ନ ସିଂହାସନ ଛାଡ଼ି 22 ପାହାଚେ ଚଢ଼ି, ତୁ ରତ୍ନ ସିଂହାସନ ଛାଡ଼ି 22 ପାହାଚେ ଚଢ଼ି, ପହଣ୍ଡିରେ ଆସିବୁ ରେ ଜଗା କାଳିଆ, ଜଗା କାଳିଆ। ତୋର ଆଜି ଘୋଷଯାତ ହେବ କାଳିଆ, ଶୁକ୍ଳ ଆଷାଢ଼ର ଆଜି ତିଥ ଦ୍ୱିତୀୟା। ତୋର ଆଜି ଘୋଷଯାତ ହେବ କାଳିଆ, ଶୁକ୍ଳ ଆଷାଢ଼ର ଆଜି ତିଥ ଦ୍ୱିତୀୟା। ସ୍କନ୍ଦ ପୁରାଣରେ କଥା ଦେଲୁ ମାକୁ, ବରଷକୁ ଥରେ ଆସିବୁ ତା ଘରକୁ। ସ୍କନ୍ଦ ପୁରାଣରେ କଥା ଦେଲୁ ମାକୁ, ବରଷକୁ ଥରେ ଆସିବୁ ତା ଘରକୁ। ବଡ଼ଦାଣ୍ଡେ ଗଡ଼ିବ ମୋ ନନ୍ଦିଘୋଷ ରଥ, ପତିତମାନେ କହିବେ ରଖ ଜଗନ୍ନାଥ। ବଡ଼ଦାଣ୍ଡେ ଗଡ଼ିବ ମୋ ନନ୍ଦିଘୋଷ ରଥ, ପତିତମାନେ କହିବେ ରଖ ଜଗନ୍ନାଥ। ସଜ ହୋଇ ତାଳଧ୍ୱଜ ହେଲାଣି ଠିଆ, ବଡ଼ ଭାଇ ଆଗେ ଗଲେ ବାହାରିବ କାଳିଆ। ତୋର ଆଜି ଘୋଷଯାତ ହେବ କାଳିଆ, ଶୁକ୍ଳ ଆଷାଢ଼ର ଆଜି ତିଥ ଦ୍ୱିତୀୟା। ଭକତ ଭିଡ଼ରେ ଆଜି ତୋ ଦାଣ୍ଡ ଲୋକାରଣ୍ୟ, ତୋ କଳା ମୁଖକୁ ଦେଖି ସେ ହୋଇବ ରେ ଧନ୍ୟ। ଭକତ ଭିଡ଼ରେ ଆଜି ତୋ ଦାଣ୍ଡ ଲୋକାରଣ୍ୟ, ତୋ କଳା ମୁଖକୁ ଦେଖି ସେ ହୋଇବ ରେ ଧନ୍ୟ। ଏ ଜଗତ ଦେଖି ଭଲ
লাগেনি ତା ମନ କିଏ ଜାଣେ କେତେବେଳେ ଯିବ ତା ଜୀବନ। ଏ ଜଗତ ଦେଖି ଭଲ ଲାଗେନି ତା ମନ କିଏ ଜାଣେ କେତେବେଳେ ଯିବ ତା ଜୀବନ। ଏ ଜଗତ ରକ୍ଷା କର ତୁ ହି କାଳିଆ ବଡ଼ ଦାଣ୍ଡେ ଆସି ଚାହେଁ ତୋ ଗୁଣ୍ଡିଚା ମା। ଏ ଜଗତ ରକ୍ଷା କର ତୁ ହି କାଳିଆ ବଡ଼ ଦାଣ୍ଡେ ଆସି ଚାହେଁ ତୋ ଗୁଣ୍ଡିଚା ମା। ତୋର ଆଜି ଘୋଷ ଜାତ ହେବ କାଳିଆ ଶୁକ୍ଳ ଆଷାଢ଼ର ଆଜି ତୀର୍ଥ ଦ୍ୱିତୀୟା। ତୋର ଆଜି ଘୋଷ ଜାତ ହେବ କାଳିଆ ଶୁକ୍ଳ ଆଷାଢ଼ର ଆଜି ତୀର୍ଥ ଦ୍ୱିତୀୟା। ତୁ ରତ୍ନ ସିଂହାସନ ଛାଡ଼ି 22 ପାହାଚେ ଚଢ଼ି ତୁ ରତ୍ନ ସିଂହାସନ ଛାଡ଼ି 22 ପାହାଚେ ଚଢ଼ି ପହଣ୍ଡିରେ ଆସିବୁ ରେ ଜଗା କାଳିଆ ଜଗା କାଳିଆ। ତୋର ଆଜି ଘୋଷ ଜାତ ହେବ କାଳିଆ ଶୁକ୍ଳ ଆଷାଢ଼ର ଆଜି ତୀର୍ଥ ଦ୍ୱିତୀୟା। ତୋର ଆଜି ଘୋଷ ଜାତ ହେବ କାଳିଆ ତୋର ଆଜି ଘୋଷ ଜାତ ହେବ କାଳିଆ।